ଆଜିର ସାଧୁବାଣୀରେ ଶ୍ରୀମଦ୍ ଭଗବତ ଗୀତା କିଏ ଓ କାହିଁକି ପଢ଼ିବା ଉଚିତ ଯୁବକମାନଙ୍କୁ ଜୀବାର କଳା ଶିଖାଇଥାଏ ବୟସ୍କମାନଙ୍କୁ ମରିବାର କଳା ଶିଖାଇଥାଏ ଅଜ୍ଞାନମାନଙ୍କୁ ଜ୍ଞାନ ପ୍ରାପ୍ତି କରାଇଥାଏ ଜ୍ଞାନୀମାନଙ୍କୁ ନମ୍ରତା ଶିଖାଇଥାଏ ବଳବାନମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ ଗର୍ବୀମାନଙ୍କୁ ଚେତାବନୀ ଦେଇଥାଏ ଓ ନମ୍ର ଭାବକୁ କହିଥାଏ ବିନମ୍ରମାନଙ୍କୁ ବଡ଼ପଣ ଭାବ କରାଇଥାଏ ବ୍ୟସ୍ତ ବିବ୍ରତମାନଙ୍କୁ ଆନନ୍ଦ ଅନୁଭବ କରାଇଥାଏ କ୍ଳାନ୍ତ ଶାନ୍ତମାନଙ୍କୁ ବିଶ୍ରାମ ପ୍ରଦାନ କରିଥାଏ ସନ୍ଦେହୀମାନଙ୍କୁ ଆଶ୍ୱାସନ ପ୍ରଦାନ କରିଥାଏ ପାପୀମାନଙ୍କୁ ମୁକ୍ତିପ୍ରାପ୍ତି କରାଇଥାଏ ଓ ପରିଶେଷରେ ମଣିଷମାନଙ୍କୁ ମାର୍ଗଦର୍ଶନ କରାଇଥାଏ ଆପଣମାନଙ୍କ ଜୀବନ ମଙ୍ଗଳ ହେଉ ଜୟ ଜଗନ୍ନାଥ ସ୍ୱାମୀ ଆଜିର ସାଧୁବାଣୀ ଏତିକି ଆସନ୍ତାକାଲି ପୁଣି ଶୁଣିବା ଆଜିର ସାଧୁବାଣୀ ଖବର ଓଡ଼ିଶା ଟିଭିରେ।